ହାଏ ପୂଜା, କେମିତି ଅଛ? ମୋର ହେଇକି ଅଛ ନା ଆଉ କାହାର ହେଇ ସାରିଲଣି? ବାଦଲ, ତମେ ବହୁତ ଡେରିରେ ଆସିଲ। ତମ ପୂଜା ମରି ସାରିଛି। ଓ, ମୋ ପୂଜା ମରି ସାରିଛି? ତାହେଲେ ଏଇ ଦେବୀ ଜଣକ କିଏ? ମୁଁ କୋଉ ଦେବୀ ନୁହଁ, ମୁଁ ଆକାଶ ପଟ୍ଟନାୟକଙ୍କ ସ୍ତ୍ରୀ। ତାଙ୍କ ଆସିବା ସମୟ ହେଲାଣି। ଓ, ତା ମାନେ ତମେ ଏଇ ଭିତରେ ପୁରା ପ୍ରତିପତ୍ତା ହେଇଯାଇଛ। କିନ୍ତୁ ମୁଁ ଯେତିକି ଜାଣିଛି, ଜଣେ ଯିଏ ଭଲ ପ୍ରେମିକା ହେଇପାରିଲାନି, ସେ ଭଲ ମାଇପ ବି ହେଇପାରିବ। ହଉ ଛାଡ଼ ସେଇ କଥା, କିନ୍ତୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ମତେ କିਉଁ ତମେ ସତରେ ଭଲ ପାଉଥିଲ? ଓକେ, ଭାବି ନିଅ ମୁଁ ମରି ସାରିଛି। ତମେ ଯଦି ମତେ ସତରେ ଭଲ ପାଉଥିଲ, ମୋ ଜୁଲୁମିଆ ନିଭିବା ଆଗରୁ ତମେ ହୁମନିଆ ଆଗରେ ବସିଲ କେମିତି? ମୁଁ ବାହା ହବାକୁ ମନା କରିଥିଲି, ହେଲେ ସେଇ କଥା ଶୁଣି ମୋ ବାପାକୁ ହାର୍ଟ ଆଟାକ୍ ହେଇଯାଇଥିଲା। ହ୍ୟାଲୋ, ଦିନେ ତମେ ତମ ବାପା ମାଆକୁ ପାଦରେ ଆଡ଼େଇ ଦେଇ ମୋ ସାଙ୍ଗରେ ବାହା ହେବାକୁ ଆସି ଯାଇଥିଲ। ସେଦିନ ତମ ବାପାଙ୍କର ଯଦି କିଛି ହେଇଯାଇଥାନ୍ତା, ମତେ ଛାଡ଼ି ତମେ କଣ ଚାଲି ଯାଇଥାନ୍ତ? ନାଇଁ ପୂଜା, ନାଇଁ, ଏତ ସବୁ ଗୋଟେ ଗୋଟେ ବାହାନା। ତମେ ମତେ କେବେ ସତରେ ଭଲ ପାଇନଥିଲ। ଆରେ ମତେ ଭଲ ପାଇବ କାହିଁକି? ମୁଁ ତ ଗୋଟେ କାଳିଆଟା। ହେଲେ ମୋ ବାଟରେ ତ ମୁଁ ଭଲରେ ଥିଲି। କଣ ଦରକାର ଥିଲା ତମେ ଆଣି ମତେ ପାଉଡର ଦବା? ଆରେ କଣ ଦରକାର ଥିଲା ମତେ ଆଣି ଫେରାର ଲଭଲି ଦବା? ଆରେ କଣ ଦରକାର ଥିଲା ମତେ ଆଣି କ୍ଲିନିକ ସାଇନିସ୍ ଦବା? ତମେ ତମ କଥା କହିଲ, ମୁଁ ମୋ କଥା କହିବି। ଥାଉ। रुको जरा। ମୁଁ ଗୋଟେ ବିଡ଼ି ଟାଣି ଦେଇକି ଆସେ, ତାପରେ କହିବୁ।